ଆଜିର ପ୍ରମୋ ଭିଡ଼ିଓ ରକ୍ତ ସିନ୍ଦୁର ସିରିଏଲର ପୁରା ଭିଡ଼ିଓ ତ ମୁଁ ଆପଣଙ୍କୁ ଦେଖାଇ ପାରିବିନି, କାହିଁକି ନା କାଲି ମୋ ଭିଡ଼ିଓରେ ଷ୍ଟ୍ରାଇକ୍ ପଡ଼ିଛି। ସେଥିପାଇଁ ମୁଁ ଯାହା ଘଟିଛି ସେଇଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ଆଜି ରକ୍ତ ସିନ୍ଦୁର ସିରିଏଲର ପ୍ରମୋ ଭିଡ଼ିଓ ଏହା ଯେ ସମର ଘରୁ ପଇସା ନେଇ ଗଲାବେଳେ ଆରବ ତାଙ୍କୁ ଚିହ୍ନି ନପାରି ତାଙ୍କୁ ଚୋର ଭାବି ଅଟକାଇଛନ୍ତି। ସେଇ ଟାଇମ୍ରେ ଆରବଙ୍କ ପତ୍ନୀ ପଛରୁ ଆରବ ଡାକିଛନ୍ତି, ତ ସାମ୍ନାରୁ ଇତିଶ୍ରୀଙ୍କ ମମି ଆସି ପହଞ୍ଚିଛନ୍ତି। ବାସ୍ ଏତିକିରେ ପ୍ରମୋ ଭିଡ଼ିଓ ରହିଛି ସସ୍ପେନ୍ସ।